ଆମେ ପିଲାବେଳେ ଯେତିକି ପୁଷ୍ଟିକର ଖାଦ୍ୟ ଖାଉଥିଲୁ, ଆଜିକା ପିଲା ଜଙ୍କ ଫୁଡ ଖାଉଛନ୍ତି। ଯେତିକି ପ୍ରଦୂଷଣ ଆମ ବେଳେ ନଥିଲା, ଆଜିକା ଜେନେରେସନ ପ୍ରଦୂଷଣ ବି ଫେସ୍ କରୁଛି। ତାର ଆମ ଦୃଷ୍ଟି ଶକ୍ତି ଉପରେ କିଛି ପ୍ରଭାବ ପଡୁଛି କି ଆମ ଜୀବନ ଶୈଳୀର? ଷ୍ଟଡି ଯେତିକି ହେଇଛି, ସେଥିରେ ସେମିତି କିଛି ଫରକ ତା ଦେହରେ ପଡିନି। ହଁ, ଏଇଟା ସତ କଥା ଯେ ପୁଷ୍ଟିକର ଖାଦ୍ୟ ଖାଇବା, ଯୋଉଥିରେ ଆମର ଜୀବସାର କ, ଭିଟାମିନ୍ ଏ, ଡି, ଏଗୁଡାକ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଟ୍ରିଏଣ୍ଟ ଆମ ବଡି ପାଇଁ। ତେଣୁ ଯଦି ଆମେ ସେଗୁଡାକ କମ ଖାଉଛୁ, ଭିଟାମିନ୍ ଏ ଇନ୍ ପର୍ଟିକୁଲାର, ସେଥିରେ ଦୃଷ୍ଟି ଉପରେ ଫରକ ପଡ଼ିବାର ସମ୍ଭାବନା ତ ଅଛି। କିନ୍ତୁ ୟାଠୁ ବେଶୀ ଜରୁରୀ ଏଇଟା ଆମର ବୁଝିବା ଦରକାର ଯେ ଲାଇଫଷ୍ଟାଇଲର ଆକ୍ଚୁଆଲି ଆଖି ଉପରେ, ମୋବାଇଲ ଦେଖିବାକୁ ଛାଡ଼ିଦେଲେ, ଲାଇଫଷ୍ଟାଇଲର ଆଖି ଉପରେ ସେତେ ବେଶୀ କଡ଼ା ପ୍ରଭାବ ନାହିଁ। ଖାସ ମୋବାଇଲ ଆଖିର ଦେଖିବେନି। ରୋଗ ଗୁଡାକ ବହୁତ କ୍ଲିୟର କଟ୍ ଡିଫାଇନ୍ଡ ଏଲମେଣ୍ଟସ। ତେଣୁ ଯେତେବେଳେ କୌଣସି ପ୍ରକାରର ଲକ୍ଷଣ ଆମ ଆଖିରେ ଦେଖା ଦେଉଛି, ଆମେ ସିଧାସଳଖ ବିଶେଷଜ୍ଞଙ୍କ ପରାମର୍ଶ ନେବା ଉଚିତ। ତେଣୁ ଆପଣ ଯାହା କହିଲେ, ଯଦି ଆମେ ସ୍କ୍ରିନ୍ ଟାଇମ୍ ଟାକୁ ଜଗି ଦଉଛୁ, ଯେକୌଣସି ଆଖିର ରୋଗ ଗୋଟେ ସ୍ପେସିଫିକ କାରଣ ଯୋଗୁଁ ହେଇଥାଏ, ଆମ ଜୀବନଶୈଳୀର ସେତେ କିଛି ପ୍ରଭାବ ନ ଥାଇପାରେ। ଆଜ୍ଞା। କଳା ମୋତିଆ ବା ଗ୍ଲୁକୋମା, ଆମେ ଜାଣିଛୁ ମୋତିଆ ବିନ୍ଦୁ କହିଲେ ଆଖି ଉପରେ ଧଳା ପରଳ ହେଇଯିବା। କଳା ମୋତିଆ କାହିଁକି କୁହାଯାଏ ଗ୍ଲୁକୋମା? ସେଇଟା ହିଁ ହଉଛି ସବୁଠୁ ଇଣ୍ଟରେଷ୍ଟିଂ କଥା। କଳା ମୋତିଆ ରୋଗ ଯେତେବେଳେ ଆସିଲା, ଯେତେବେଳେ ଲୋକ ଜାଣିଲେ କଳା ମୋତିଆ ରୋଗ ବିଷୟରେ, ସେତେବେଳେ ଜଣା ନଥିଲା ଏ ରୋଗଟା କଣ। ମୋତିଆ ବିନ୍ଦୁରେ ଦୃଷ୍ଟିଶକ୍ତି ହ୍ରାସ ପାଏ, ଏ ରୋଗରେ ବି ଦୃଷ୍ଟିଶକ୍ତି ହ୍ରାସ ପାଇଲା। କିନ୍ତୁ ମୋତିଆ ବିନ୍ଦୁରେ ସେଇ ଯୋଉ ପୁଅ ଡୋଳାରେ ଗୋଟିଏ ଧଳା ଚିହ୍ନ ଦେଖାଯାଏ, ସେଇଟା ଏଥିରେ ନଥିଲା। ସେଥିପାଇଁ ମୋତିଆ ବିନ୍ଦୁଠୁ ଅଲଗା କରି ଦେଖିବା ପାଇଁ କି ୟାକୁ କଳା ମୋତିଆ ବୋଲି କୁହାଗଲା। କିନ୍ତୁ ମୋତିଆର ମାନେ ହେଉଛି କ୍ରିଷ୍ଟାଲାଇନ୍ ଲେନ୍ସ, ଯୋଉଟା ଆଖି ଭିତରେ ଅଛି। ଗ୍ଲକୋମାର କ୍ରିଷ୍ଟାଲାଇନ୍ ଲେନ୍ସ ସାଙ୍ଗରେ କୌଣସି ସମ୍ବନ୍ଧ ହିଁ ନାହିଁ। ତେଣୁ କଳା ମୋତିଆ ନାଁଟା ଆକ୍ଚୁଆଲି ହେଉଛି ଗୋଟେ ମିସନୋମର। କିନ୍ତୁ ଯେହେତୁ ସେଟା ରହି ଆସିଛି, ଆମେ ସେଇ ହିସାବରେ ତାକୁ ଆଜି ବି ଏକ୍ସପ୍ରେସ କରୁଛୁ।